ନମସ୍କାର ମୁଁ ରଜନୀକାନ୍ତ ପାଣି ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି ଆସନ୍ତୁ ଜାଣିବା ବାସ୍ତୁ ସମସ୍ୟା ଓ ସମାଧାନ ସମ୍ପର୍କରେ ଆପଣଙ୍କୁ ଆଜି ଏହି ଚ୍ୟାନେଲ ମାଧ୍ୟମରେ ବାସ୍ତୁ ସମସ୍ୟା ଓ ତାର ନିରାକରଣ ବିଷୟରେ ଆପଣମାନଙ୍କୁ ମୁଁ କହିବି ବିଶେଷ କରି ଗତ ଅଧ୍ୟାୟରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଦିଗ ବିଷୟରେ କହିଥିଲି କେଉଁ ଦିଗରେ କ'ଣ କ'ଣ ରଖିବା କଥା ଏଇ ଯେଉଁ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ କହୁଛି ଯେ ଆମର ସାଧାରଣ କଥା ବିଶେଷ କରି ଆପଣମାନେ ପିତୃପୁରୁଷ ତାଙ୍କ ଫଟୋ ଆପଣମାନେ କେଉଁଠି ରଖିପାରିବେ ମୁଁ ଅନେକ ଜାଗା ଯାଇଛି ପିତୃପୁରୁଷଙ୍କ ସ୍ଥାନ ହେଉଛି ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ ବା ସାଉଥ୍ ୱେଷ୍ଟ କର୍ଣ୍ଣର ପିତୃପୁରୁଷଙ୍କୁ ଯଦି ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରେ ରଖିବେ ତାହେଲେ ଆପଣମାନଙ୍କର ଶୁଭଫଳ ପ୍ରଦାନ ହେବ ବିଶେଷ କରି ପିତୃପୁରୁଷ ଫଟୋଙ୍କୁ ଯେଉଁମାନେ ଡେଥ୍ ହୋଇଯାଇଥିବେ ତାଙ୍କ ଫଟୋକୁ ଆପଣମାନେ କସ୍ମିନି କାଳେ ପୂର୍ବ ଉତ୍ତର ଦିଗରେ ରଖିବେ ନାହିଁ ଏହା ରଖିଲେ ଆପଣମାନଙ୍କର ଶାରୀରିକ ମାନସିକ ଆର୍ଥିକ କ୍ଷେତ୍ର ଉପରେ ବହୁତ ପ୍ରକାର ଅବନତି ଘଟିବ ଏ ଥିଲା ପିତୃପୁରୁଷଙ୍କ ଫଟୋ ତାପରେ ଆପଣମାନଙ୍କର ଯେଉଁ ଫଟୋ ଅଛି ଯେଉଁ ଫ୍ୟାମିଲି ଫଟୋ ଯେଉଁ ରଖିବେ କେଉଁଠି ନା ଫ୍ୟାମିଲି ଫଟୋକୁ ସାଧାରଣତଃ ଭାବରେ ଆପଣମାନେ ଉତ୍ତର ଦିଗରେ ରଖିପାରିବେ ଉତ୍ତର ଦିଗରେ ରଖିପାରିଲେ ଫ୍ୟାମିଲି ଫଟୋ ବହୁତ ପ୍ରକାର ସୁଫଳ ପ୍ରଦାନ କରାଯିବ ଏବଂ ଏତଦ୍ ଭିନ୍ନ ଆପଣମାନେ ଦେଖିଥିବେ ଘରେ ବହୁତ ଝରଣା ଫଟୋ ମାରନ୍ତି ଏବଂ ସିଂହ ଶିକାର କରୁଥିବା ଫଟୋକୁ ମାରନ୍ତି ଏବଂ କଣ୍ଟା ଗଛ ମାରନ୍ତି ଇତ୍ୟାଦି ଘରେ ଉକ୍ତ ଫଟୋକୁ ବର୍ଜନୀୟ କରାଯିବା ନିଷେଧ କରାଯାଇଛି ବାସ୍ତୁଶାସ୍ତ୍ରରେ ତେଣୁ ଆପଣମାନେ କ'ଣ ରଖିପାରିବେ ଆପଣମାନଙ୍କର ଯଦି ବାପା ବୋଉଙ୍କ ରୁମ୍ ଅଛି ତାହେଲେ ସେ ତାଙ୍କର ରୁମ୍କୁ ଆପଣମାନେ ପୂର୍ବ ଦିଗରେ କରିପାରିବେ ଐଶାନ୍ୟ କୋଣ ଅଥବା ଠାକୁର ଘରକୁ ଛାଡ଼ିକି ବାପା ମାଆମାନେ ସେ ରୁମ୍ରେ ଶୋଇପାରିବେ ଏବଂ ଦ୍ୱିତୀୟ କଥା ହେଉଛି ବିଶେଷ କରି ଆପଣମାନଙ୍କର ଘଡ଼ି ଯେ ଆମେ ଘଡ଼ି କେଉଁଠି ରଖିବା ସାଧାରଣତଃ ଆମେ କହୁଛୁ ଇଲେକ୍ଟ୍ରୋନିକାଲ ଜିନିଷ ହେଉଛି ଆପଣଙ୍କର ଘଡ଼ି ମୋବାଇଲ ଏବଂ ଅନ୍ୟାନ୍ୟ କମ୍ପ୍ୟୁଟର ଲ୍ୟାପଟପ୍ ଇତ୍ୟାଦି ବିଶେଷ ଭାବରେ ଦେଖାଯାଇଛି ଘଡ଼ିକୁ ଆପଣମାନେ ସଦାସର୍ବଦା ପୂର୍ବ ଏବଂ ଉତ୍ତର ଦିଗରେ ଘଡ଼ିକୁ ରଖିବେ ଏତଦ୍ ଭିନ୍ନ ପୂର୍ବ ଉତ୍ତର ଦିଗ ଛାଡ଼ି ଅନ୍ୟ କୌଣସି ଜାଗାରେ ଆପଣମାନେ ବା ଆପଣଙ୍କର ଯେ କାନ୍ଥ ଘଣ୍ଟା ରଖିପାରିବେ ନାହିଁ ଦ୍ୱିତୀୟ କଥା ହେଉଛି ମିରର ମିରର ଦେଖିବାକୁ ଗଲେ ଆପଣମାନଙ୍କର ପୂର୍ବ ଉତ୍ତର ଦିଗ ହେଉଛି ମିରର ପାଇଁ ବହୁତ ଭଲ ପୂର୍ବ ଉତ୍ତର ଦିଗ ଛଡ଼ା ଅନ୍ୟ କେଉଁ ଜାଗାରେ ମିରର ଆପଣ ରଖିପାରିବେ ନାହିଁ ତାପରେ ଯିବା ଆପଣମାନଙ୍କର ଗଡ଼୍ରେଜ୍ ଯେଉଁଠି ଆପଣଙ୍କର ଟ୍ରେଜେରୀ ବା ଆପଣମାନଙ୍କର ଟଙ୍କା ପଇସା ଆପଣ କେଉଁଠୁ ମାନେ ରଖୁଛନ୍ତି ଟଙ୍କା ପଇସା ଭୁଲରେ ଆପଣମାନେ ପୂର୍ବ ଦିଗ ଉତ୍ତର ଦିଗରେ ରଖିପାରିବେ ନାହିଁ ସଦାସର୍ବଦା ଗଡ଼୍ରେଜ୍ର ମୁହଁ ଉତ୍ତର ଏବଂ ପୂର୍ବ ଦିଗ ହେବା ଦରକାର ଯଦି ଆପଣମାନେ ପୂର୍ବ ଦିଗରେ ଗଡ଼୍ରେଜ୍ ରଖିଛନ୍ତି ତାର ମୁହଁ ଯଦି ପଶ୍ଚିମ ଦିଗକୁ ହୋଇଥାଏ ତାହେଲେ ଆପଣମାନଙ୍କର ଟଙ୍କା ପଇସା ସବୁଯାକ ପଳାଇବ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ତାପରେ ସାଧାରଣତଃ କଥା ଆମେ ଦେଖିବା ଯେତେବେଳେ ଆମେ ଗୋଟେ ଘରକୁ ପଶିଯାଉଛେ ଜୋତା ଗୁଡ଼ାକ ସବୁ ଥୁଆ ହେଉଛି ମାଳ ମାଳ କରି ଲକ୍ଷ୍ମୀଙ୍କର ଏଣ୍ଟ୍ରାନ୍ସ ପୂର୍ବ ଦିଗ ହେଉ ବା ପଶ୍ଚିମ ଦିଗ ହେଉ ବା ଉତ୍ତର ଦିଗ ହେଉ ବା ଦକ୍ଷିଣ ଦିଗ ହେଉ କଥାରେ ଅଛି ଗାଁ ପରିମଳ ରଜକ ତୁଠରୁ ଏବଂ ବନ୍ଧୁ ପରିମଳ ଅଧବାଟରୁ ବିଶେଷ ଭାବରେ ଦେଖାଯାଇଛି ଆପଣମାନଙ୍କର ଘର କେତେ ପରିଷ୍କାର ଆପଣମାନଙ୍କର ଦୁଆର ମୁହଁ କହିଦେବ ମୁଁ ଅନେକ ଜାଗା ବାସ୍ତୁ ଭିଜିଟିଂ ଯାଇଛି ଦେଖିଛି ମଧ୍ୟ ଲୋକମାନଙ୍କର ଜୋତା ଠିକ୍ ଦୁଆର ମୁହଁ ଫ୍ରଣ୍ଟରେ ଥୁଆ ହେଇଛି ଜୋତା ହେଉଛି ସାଧାରଣତଃ ଶନିଦେବଙ୍କର ଗୋଟିଏ ଅଂଶ ଏଥିରେ ଅତ୍ୟୁକ୍ତି ହେବ ନାହିଁ ଯଦି ଆପଣମାନଙ୍କର ଜୋତା ଶନିବାରରେ ହଜିଯାଏ ଆପଣମାନେ ଜାଣିବେ ଯେ ଶନି ଆପଣଙ୍କ ସହିତ ବିଦା ହୋଇଗଲେ ତେଣୁ ଜୋତାର ବେଷ୍ଟ ଜାଗା ହେଉଛି କେଉଁଠି ନା ସାଉଥ୍ ଜାଗା ବା ଦକ୍ଷିଣ ଦିଗରେ ଆପଣମାନେ ଜୋତା ରଖିଲେ ଅତ୍ୟନ୍ତ ସୁଖପ୍ରଦ ହୋଇପାରିବ ଏବଂ ବିଶେଷ ଭାବରେ ଦେଖାଯାଇଛି ଆପଣମାନେ ପ୍ରାୟ ବାଥରୁମ୍ରେ ମୁଁ ଦେଖୁଛି ଟପ୍ ଟପ୍ ହୋଇକି ପାଣି ପଡ଼ୁଥିବ ରୋଷେଇ ଘରେ ପାଣି ପଡ଼ୁଥିବ ବା ବହୁତ ସମୟ ଘରେ ଇଲେକ୍ଟ୍ରି ବଲ୍ ଜଳୁଥିବ ଆପଣଙ୍କର ଅଗ୍ନି ଏବଂ ପାଣି ବା ଫାୟାର୍ ଏବଂ ୱାଟର୍ ଯଦି ଆପଣ ଆକୁ ସବୁବେଳେ କଣ୍ଟ୍ରୋଲ୍ କଲେ ତାହେଲେ ଆପଣମାନଙ୍କର ସଦାସର୍ବଦା ପଇସା ସଞ୍ଚିତ ହୋଇ ରହିବ ଅଯଥା ଇଲେକ୍ଟ୍ରି ଏବଂ ପାଣିକୁ ଅପବ୍ୟୟ ବ୍ୟବହାର କରନ୍ତୁ ନାହିଁ ଏଇ ଥିଲା ଆଜିର ବାସ୍ତୁଭିତ୍ତିକ ସାମାନ୍ୟ ପ୍ରତିକାର ସମସ୍ୟା ଓ ସମାଧାନ ଆଜି ତ ସମୟ ହୋଇଯାଇଛି ରହୁଛି ନମସ୍କାର